ଓମ୍ ନମଃ ଶିବାୟ। ଆଜି ଚାଲନ୍ତୁ ଜାଣିବା ଚଳିତ ବର୍ଷ କେବେ ପଡ଼ୁଛି ମହାଶିବରାତ୍ରି, ଆଉ ଶିବରାତ୍ରିର ତିଥି କ'ଣ ରହିଛି ଏବଂ ତା'ର ପୂଜା ଆମେ କିପରି କରିବା ଏବଂ କେଉଁ ମୁହୂର୍ତ୍ତରେ ତା'ର ପୂଜା କରିବା। ଏବଂ ମୁଁ ଆପଣଙ୍କୁ ଶେଷରେ ଗୋଟେ ମହା ଉପାୟ ବତେଇବି, ଯାହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ଭଗବାନ ଭୋଲେନାଥ ନିଶ୍ଚୟ ଭାବେ ପୂର୍ଣ୍ଣ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ପାଳନ କରାଯାଏ। ତେବେ ଏଥର ଚତୁର୍ଦ୍ଦଶୀ ତିଥିକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆସନ୍ତୁ ଜାଣିବା 2025ରେ ଫେବୃଆରୀ ମାସରେ କେଉଁ ଦିନ ମହାଶିବରାତ୍ରି ଉପବାସ ପାଳନ କରାଯିବ। ଭଗବାନ ଶିବ ଏବଂ ଦେବୀ ଗୌରୀଙ୍କ ବିବାହ ପର୍ବ ଭାବରେ ପାଳନ କରାଯାଉଥିବା ସନାତନ ଧର୍ମର ଲୋକଙ୍କ ପାଇଁ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ପୁରାଣ ଅନୁଯାୟୀ, ପ୍ରାଚୀନ କାଳରେ ଭଗବାନ ଶିବ ଏବଂ ଦେବୀ ଗୌରୀଙ୍କର ଫାଲ୍ଗୁନ ମାସରେ, ଅର୍ଥାତ୍ ମହାଶିବରାତ୍ରି ଦିନ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ମିଳନ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଯେଉଁମାନେ ପ୍ରକୃତ ହୃଦୟରେ ମହାଶିବରାତ୍ରି ଦିନ ଉପବାସ କରନ୍ତି ଏବଂ ଭଗବାନ ଶିବ ଓ ଦେବୀ ଗୌରୀଙ୍କୁ ଏକାଠି ପୂଜା କରନ୍ତି, ସେମାନେ ସୁଖ, ଶାନ୍ତି, ଧନ, ଗୌରବ, ଖ୍ୟାତି ଏବଂ ସମୃଦ୍ଧିର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ଏବଂ ସେମାନଙ୍କର ପ୍ରେମ ଜୀବନରେ ପ୍ରେମ ଅକ୍ଷୁଣ୍ଣ ରହିଥାଏ। ଆସନ୍ତୁ ଜାଣିବା 2025ରେ କେଉଁ ଦିନ ମହାଶିବରାତ୍ରି ଆମେ ପାଳନ କରିବା। ଏହା ସହିତ ଆପଣ ଭଗବାନ ଶିବ ଏବଂ ଗୌରୀଙ୍କ ପୂଜା କରିବାର ଶୁଭ ସମୟ ଏବଂ ପଦ୍ଧତି ବିଷୟରେ ମଧ୍ୟ ଜାଣିପାରିବେ। 2025ରେ ମହାଶିବରାତ୍ରି କେବେ ପଡ଼ୁଛି? ଦୈବିକ ପାଞ୍ଜି ଅନୁସାରେ ଏଥର ଫାଲ୍ଗୁନ ମାସ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି ଫେବୃଆରୀ 26 ସକାଳ 11:08ରୁ ଆରମ୍ଭ କରି ତା ପରଦିନ ଫେବୃଆରୀ 27 ସକାଳ 8:54ରେ ଶେଷ ହେବ। ଉଦୟା ତିଥି ଆଧାରରେ ଏଥର ମହାଶିବରାତ୍ରି 2025 ଫେବୃଆରୀ 26 ବୁଧବାର ଦିନ ପାଳନ କରାଯିବ। ଫେବୃଆରୀ 27ରେ ପରଦିନ ଉପବାସ ଭାଙ୍ଗିପାରିବେ ଆପଣ, ଯାହାର ଶୁଭ ସମୟ ସକାଳ 6:48ରୁ ଆରମ୍ଭ କରିକି ସକାଳ 8:54 ପର୍ଯ୍ୟନ୍ତ ରହିବ। ଶିବ ଗୌରୀଙ୍କର ପୂଜାପାଠର ଶୁଭ ମୁହୂର୍ତ୍ତ: ସୂର୍ଯ୍ୟ ଉଦୟ ଫେବୃଆରୀ ସକାଳ 6:54ରେ, ବ୍ରାହ୍ମ ମୁହୂର୍ତ୍ତ ଫେବୃଆରୀ 26 ପ୍ରାତଃ 5:17ରୁ ନେଇ ସକାଳ 9:19 ପର୍ଯ୍ୟନ୍ତ ରହିବ। ଅଭିଜିତ ମୁହୂର୍ତ୍ତ: ଏଥର ପଡ଼ୁନି ଅଭିଜିତ ମୁହୂର୍ତ୍ତ। ରାତ୍ରିର ପ୍ରଥମ ପ୍ରହରର ପୂଜା ସମୟ ଫେବୃଆରୀ ସକାଳ 6:19ରୁ ନେଇ ସକାଳ 9:26 ପର୍ଯ୍ୟନ୍ତ। ରାତ୍ରି ଦ୍ୱିତୀୟ ପ୍ରହରର ପୂଜା ସମୟ ଫେବୃଆରୀ 26ରେ ସକାଳ 9:26ରୁ ନେଇ ଆମର ରହିବ 27 ତାରିଖ ପ୍ରାତଃକାଳ 12:34 ପର୍ଯ୍ୟନ୍ତ। ରାତ୍ରି ତୃତୀୟ ପ୍ରହର ପୂଜା ସମୟ ଫେବୃଆରୀ 26 ତାରିଖରେ ଆମର ରହିବ 12:34ରୁ ନେଇ 3:41 ପର୍ଯ୍ୟନ୍ତ। ତାପରେ ରାତ୍ରିର ଚତୁର୍ଥ ପ୍ରହରର ପୂଜା ସମୟ ଫେବୃଆରୀ 27 ପ୍ରାତଃ ସକାଳ 3:41ରୁ ନେଇ 6:48 ପର୍ଯ୍ୟନ୍ତ ଆମର ରହିବ। ନିଶିତା କାଳ ପୂଜା ସମୟ ଆମର ରହିବ ଫେବୃଆରୀ 27 ତାରିଖ ପ୍ରାତଃ 3:41ରୁ ନେଇ 6:48 ପର୍ଯ୍ୟନ୍ତ। ତାପରେ ମହାଶିବରାତ୍ରିର ପୂଜା ବିଧି କ'ଣ ରହିଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ହେଲେ ଆମର ଯେଉଁ ମହାଶିବରାତ୍ରିର ପୂଜା ଆମେ ଏଥରକ କରିବା, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପରେ ସ୍ନାନ କରି ଧଳା ରଙ୍ଗର ପୋଷାକ ଆମେ ପରିଧାନ କରିବା। ଏହାପରେ ସୂର୍ଯ୍ୟ ଭଗବାନଙ୍କୁ ଆମେ ଅର୍ଘ୍ୟ ବା ଜଳ ଅର୍ପଣ କରିବା। ଘର ମନ୍ଦିରରେ ଏକ ଚୌକି ରଖନ୍ତୁ। ଏହା ଉପରେ ଏକ ଧଳା କପଡ଼ା ଆପଣମାନେ ରଖିପାରିବେ ବା ଧଳା କପଡ଼ା ଆପଣ ଚୌକି ଉପରେ ପକାଇବେ। କପଡ଼ା ଉପରେ ଶିବଲିଙ୍ଗ ବା ଭଗବାନ ଶିବଙ୍କ ମୂର୍ତ୍ତି, ନହେଲେ ଯଦି ଆପଣଙ୍କ ପାଖରେ ଶିବ ପାର୍ବତୀଙ୍କର ଫଟୋ ଥିବ, ତାକୁ ଆପଣ ସ୍ଥାପନ କରନ୍ତୁ। ହାତ ଯୋଡ଼ି କରି ଉପବାସ ଆପଣ କରନ୍ତୁ ଏବଂ ପ୍ରତିଶ୍ରୁତି ନିଅନ୍ତୁ ଯେ ଆପଣ ଉପବାସ କରିବେ ଏଥରକ ଶିବରାତ୍ରିରେ ବୋଲି ସଂକଳ୍ପ ଆପଣ ନେବେ। ତାପରେ ପାଣି, କ୍ଷୀର କିମ୍ବା ଗଙ୍ଗା ଜଳ ସହିତ ଶିବଲିଙ୍ଗକୁ ଆପଣ ଅଭିଷେକ କରିବେ। ତାପରେ ଶିବଲିଙ୍ଗ ଉପରେ ବେଲପତ୍ର ଫୁଲ ଆପଣ ଅର୍ପଣ କରିବେ। ଧଳା ଫୁଲ ଅର୍ପଣ କଲେ ବହୁତ ଭଲ। ଦୁଦୁରା ଫୁଲ ଅର୍ପଣ କରିପାରିବେ ଆପଣ। ତାପରେ ଭଗବାନ ଶିବ, ମାତା ପାର୍ବତୀଙ୍କୁ ପୂଜା ସମୟରେ ତାଙ୍କର ପ୍ରିୟ ଜିନିଷ ଆପଣ ଅର୍ପଣ କରିବେ, ଯେମିତିକି ମୁଁ କହିଲି ବେଲପତ୍ର ଆପଣ ଅର୍ପଣ କରିପାରିବେ। ପ୍ରତିମା ସାମ୍ନାରେ ଏକ ଘିଅ ଦୀପ ଜଳାନ୍ତୁ। ଏହି ସମୟରେ ଆପଣ ଶିବ ଚାଳିଶା ପାଠ କରିପାରିବେ। ଶେଷରେ ଦେବତା ଓ ଦେବୀମାନଙ୍କର ଆରତି କରି ଆପଣ ପୂଜା ସମ୍ପନ୍ନ କରିବେ। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ଶିବରାତ୍ରିର ଗୋଟେ ମହା ଉପାୟ କହିବି, ଯାହାଦ୍ୱାରା ଆପଣ ଆପଣଙ୍କର ସବୁ ମନସ୍କାମନା ଏ ବର୍ଷ ଶିବରାତ୍ରିରେ ପୂର୍ଣ୍ଣ କରିପାରିବେ। ଏହି ଉପାୟଟି ହେଉଛି, ଆପଣ କ'ଣ କରିବେ? ଶିବରାତ୍ରି ଦିନ ଯେତେବେଳେ ସକାଳେ ଆପଣ ପୂଜା କରୁଛନ୍ତି, ଆପଣ ବେଲପତ୍ର ଆଣିବେ। ତିନିଟା ବେଲପତ୍ର ଯେମିତି ଆପଣ ଥିବ, ମାନେ ଖଣ୍ଡିତ ହୋଇନଥିବ। ଆପଣ ମଝି ଯେଉଁଟା ବେଲପତ୍ର, ଯେଉଁଟା ମଝି ପତ୍ରଟା, ସେଠି ଆପଣ ଚନ୍ଦନ ଲଗାଇବେ। ତାପରେ ତିନିଟା ବେଲପତ୍ର ଯେଉଁ ଜାଗାରେ ଜଏଣ୍ଟ ହେଉଛି, ସେ ଜଏଣ୍ଟ ଜାଗାରେ ଆପଣ ଟିକେ ନାକୁ ମହୁ ଲଗାଇବେ। ୟାକୁ ଲଗାଇକି ଆପଣ ଆପଣଙ୍କ ମନ୍ଦିରରେ ଭଗବାନ ଶିବଙ୍କ ପାଖରେ ଅର୍ପଣ କରିପାରିବେ। ନହେଲେ ଆପଣ ଯେ ଶିବ ମନ୍ଦିରକୁ ବା କୌଣସି ଶିବାଳୟକୁ ଯାଉଛନ୍ତି, ତାହେଲେ ମହାଦେବଙ୍କୁ ଆପଣ ଯଦି ଏହି ବେଲପତ୍ରକୁ ଅର୍ପଣ କରିବେ ଏବଂ ପ୍ରାର୍ଥନା କରିବେ, ତାହେଲେ ଆପଣଙ୍କର ସବୁ ମନସ୍କାମନା ମହାଦେବ ନିଶ୍ଚିତ ଭାବେ ପୂର୍ଣ୍ଣ କରିବେ। ବର୍ତ୍ତମାନ ଭିଡ଼ିଓଟି ଏତିକିରେ ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଓମ୍ ନମଃ ଭଗବତେ ବାସୁଦେବାୟ। ହର ହର ଶମ୍ଭୁ।